ଏଚ୍ୟୁ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଫାୟାର ସେଫ୍ଟି ବ୍ୟବସ୍ଥା ଉପରେ ଉଠିଲା ବଡ଼ ପ୍ରଶ୍ନ। ବିଳମ୍ବିତ ରାତିରେ ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଜୟନ୍ତପୁରରେ ହୁ ହୁ ହୋଇ ଜଳିଗଲା ପିଚୁ କେମିକାଲ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ଥିବା କେମିକାଲରେ ନିଆଁ ଲାଗିବାରୁ ନିଆଁ ଅଧିକ ବ୍ୟାପି ଯାଇ ଭୀଷଣ ରୂପ ଧାରଣ କରିଥିଲା। ଆଉ ଲକ୍ଷାଧିକ ଟଙ୍କାର କେମିକାଲ ନଷ୍ଟ ହେବା ସହ ମେସିନ୍ ମଧ୍ୟ ପୋଡ଼ି ନଷ୍ଟ ହୋଇଗଲା। ଦୀର୍ଘ 4 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ନିଆଁ ଲିଭାଇଥିଲେ ଅଗ୍ନିଶମ ବିଭାଗ। ତେବେ କାହିଁକି କିଭଳି ଆଉ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଅସ୍ପଷ୍ଟ ଥିବା ବେଳେ କୌଣସି କର୍ମଚାରୀଙ୍କ ଜୀବନ ଯାଇନଥିବା ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡ ଯୋଗୁଁ ଏବେ ବି ଫ୍ୟାକ୍ଟ୍ରିରେ କାମ ବନ୍ଦ ରହିଛି। ରାତି 10ଟାରୁ ସିଆଡ଼କେ ନିଆଁ ଲାଗିଥିଲା। କାଣା ହେଇଥିଲା ବୋଲେ ବହୁତ ଜୋର ନିଆଁ ଲାଗିଯାଇଥିଲା, ପର୍ବତ ଭଳିଆ ନିଆଁ ଲାଗିଥିଲା। ଆର୍ ଗାଁ ଲୋକ ଆମେ ବ୍ଲାଷ୍ଟ ବି ଗୋଟେ ପ୍ରକାର ସାଉଣ୍ଡ ହେଇଥିଲା, ଆମେ ଯେନ୍ଟାକି ଉଠିକରି ଗାଁ ଲୋକ ସବୁ ଦେଖବାର ଲାଗି ଆଇଥିଲେ। ହଁ, ଆଗରୁ ଗଲା ବର୍ଷ ବି ଲାଗିଥିଲା, ବାରମ୍ବାର ଲାଗୁଛି। ଭଲ ଫ୍ୟାକ୍ଟ୍ରିଟେ ବୋଲିକରି ହେବା ବୋଲିକରି ଆମେ କାମ କରୁଥିଲୁ, ଢୁକିଲୁ, ଯେତେବେଳେ ଏନ୍ତା ମୁହଁ ମାନେ ଫାଟି ଫାଟି ଗଲା ଆଉ ଆମେ ଏନ କାମ ଛାଡ଼ିଦେଲୁ। ଯେନ୍ଟାକି ଇନ ଲୋକାଲ ଲୋକ ଗୁଠେ ନାଇଁ କର୍ବା, ସବୁ ବାହାର ଲୋକ ଆସିକରି କରୁଛୁ। ଜମି ପାଣିରେ ପଶୁଛି ଆଉ ଧାନ ପାଣି ହେଇଗଲା ନୁକସାନ ହେଉଛି। ବନ୍ଧକେ ନେଇଯିବାକୁ ନାଲି, ହଁ ଗଧାପଡ଼ କରାହଉଛି, ଗାଧୁଛୁ ତ। ଆଉ ଆମର ଦେଖ, ଆମର ଗାଁରେ ବନ୍ଧ କଟା ନାଇଁ, ଦଶପଡ଼ା ଏରିଆରେ ନାଲି ପାଣି ଗାଧୁଛୁ, ଜୋର ପାଣି ଗାଧୁଛୁ। ଏ ଘଟଣା ନୂଆ ନୁହେଁ। ବର୍ଷକ ପୂର୍ବରୁ ପିଚୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ବେଳେ ବିଳମ୍ବିତ ରାତିରେ ପୁଣି ଥରେ ନିଆଁ ଲାଗିଛି। ତେବେ ବାରମ୍ବାର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଫାୟାର ସେଫ୍ଟି ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠିଛି। ସେପଟେ ଫ୍ୟାକ୍ଟ୍ରିରେ ନିର୍ଗତ ଗ୍ୟାସ୍ ଯୋଗୁଁ ଆଖପାଖରେ ଥିବା ଚାଷ ଜମି ଆଉ ଫସଲ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ହଁ, ଏନ୍ତା ଧାନ ମାନେ ସବୁ କଲା ହେଇଯାଉଛେ, କଲା ଖେଲି ବାହାରୁଛେ ସବୁ। ଏଇଟା 2-3 ବରଷ ହେଇଗଲାନ କି ଚାଷ କରୁଛେ ମୁଇଁ, ହତା ଜମିନ କର ଧରସି କିନି ହେନ 2 ଏକର ଅଛେ। ପାନ୍ ଛାଡ଼ି ଦଉଛନ୍, ଧାନ କଲା ହେଇଯାଉଛେ, ଆର୍ ସେ ପାନ୍ ଛାଡ଼ି ଦେଲେ ନିକା ସେ ଆର୍ ଧାନ ହେବାନି, ପୁଡ଼ି ଯାଉଛେ। ତ ଘା ତ କହିଥିଲୁ, ମୁଇଁ ଯାଇଥିଲି କହି ହେନ୍କେ ଫ୍ୟାକ୍ଟ୍ରିକେ, ହଁ ନାଇଁ ଛାଡ଼ୁ ବୋଇଲେ, ହଁ ଫେନ୍ ଛାଡ଼ୁଛ। ଆମେ କାହିଁ ଗରିବ ଦୁଃଖୀ ଲୋକ, କଲେକ୍ଟର ନିକେ ଗଲେ ଆମର କଥା କେନ ଶୁଣି ପାରବେ, ଏମଏଲଏ ତିଲେ କାଣା କରବା, ହେତା ତ ରହିଲା ସେନ, ଆମେ ରହିଲୁ ଇନ। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସୁଥିଲେ ବି କାହିଁକି ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ନାହିଁ, କାହିଁକି ସୁରକ୍ଷା ଦିଗ କଥା ଚିନ୍ତା କରୁନାହାନ୍ତି ଫ୍ୟାକ୍ଟ୍ରି ମାଲିକ ଓ ପ୍ରଶାସନ, ଆଉ କେତେ ଥର ଏଭଳି ଘଟଣା ସାମ୍ନାକୁ ଆସିଲେ ସେଥିପାଇଁ ବିଭାଗୀୟ ଅଧିକାରୀ। ଏହି କେମିକାଲ ଫ୍ୟାକ୍ଟ୍ରିରେ ପ୍ରତିବର୍ଷ ନିଆଁ ଲାଗୁଛି, ଆଉ ଏଠିକି ଯେ ମାଲିକ ଅଛି କେଉଁଠି ନା କେଉଁଠି କୌଣସି ସେଫ୍ଟି ବ୍ୟବସ୍ଥା ନଥିବା କଥା ଏବେ ସାମ୍ନାକୁ ଆସିଛି। ଫ୍ୟାକ୍ଟ୍ରିର ଆଖପାଖ ଅଞ୍ଚଳରେ ଥିବା ଚାଷ ଜମି ମଧ୍ୟ ନଷ୍ଟ ହେଉଛି, ହେଲେ ଏ ନେଇ ଅଭିଯୋଗ କଲେ ନା ଫ୍ୟାକ୍ଟ୍ରି ମାଲିକ ନା ଜିଲ୍ଲା ପ୍ରଶାସନ କେହି ଶୁଣୁନାହାନ୍ତି। ଆଉ ଏବେ କ୍ୟାମେରା ସାମ୍ନାରେ ବା ଭିତରକୁ ଗଣମାଧ୍ୟମକୁ ଫ୍ୟାକ୍ଟ୍ରି ଭିତରକୁ ଯିବା ପାଇଁ ବାରଣ କରୁଛନ୍ତି। ତେବେ ଦେଖିବାକୁ ରହିଲା ଇଏ ଫ୍ୟାକ୍ଟ୍ରି ଉପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ। ସମ୍ବଲପୁର ପଡ଼ିଆ ବାଲୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ ଅର୍ଗସ ନ୍ୟୁଜ।